ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ କେତେ ପ୍ରସ୍ତୁତ ରାଜ୍ୟ ସରକାର? ଆସନ୍ତା 6-7 ସପ୍ତାହ ଭିତରେ ତୃତୀୟ ଲହର ଆସିବା ନେଇ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିବା ପରେ ଏବେ ଏହା ପଛର କାରଣ ଖୋଜା ଚାଲିଛି। କଟକଣା କୋହଳ ହେବା ପରେ ଲୋକମାନଙ୍କର ଗହଳି ତୃତୀୟ ଲହର ଆସିବାର ମୁଖ୍ୟ କାରଣ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ଏହି ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଉଥିବା ସେ ସୂଚନା ଦେଇଛନ୍ତି। ଏବେ ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ଏହି ଆକ୍ସନ୍ ପ୍ଲାନ୍ ଉପରେ। ଭ୍ୟାକ୍ସିନେସନ୍ ଚାଲୁ ରହିବ, ଫୋକସ୍ ସର୍ଭେଲାନ୍ସ ଚାଲୁ ରହିବ, ଦରକାର ପଡ଼ିଲେ ଅଗଷ୍ଟ ପରେ ଏହାକୁ ବଢ଼ାଇ ପାରନ୍ତି ରାଜ୍ୟ ସରକାର। ଟ୍ରିଟମେଣ୍ଟ ସୁବିଧା ବଳବତ୍ତର ରହିବ, ଛୋଟ ପିଲା ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଟ୍ରେନିଂ ମୋଡାଲିଟି 50% ଆଗେଇଛି। ସବୁ ସାଇଟ୍ରେ ପେଡିଆଟ୍ରିକ୍ସ ଓ ଜେନେରାଲ MBBS ମାନଙ୍କୁ ଟ୍ରେନିଂ ଦିଆଯାଇଛି। ଯେତେବେଳେ ଯେ ଲକଡାଉନ୍ ଉଠିଲା, କଟକଣା ଉଠିଲା, ଯେଉଁଭଳିଆ କମ୍ୟୁନିଟି ମୁଭମେଣ୍ଟ ହେଉଛି ସେଥିରେ ଚାନ୍ସ ଅଛି ଟ୍ରାନ୍ସମିସନ ହେବାର। ସର୍ଭେଲାନ୍ସ ଚାଲିଛି, ଆମକୁ ବେଶୀ ଫୋକସ୍ ଦେବାକୁ ପଡ଼ିବ ଏଇ 4 ଜିଲ୍ଲା, ଯେଉଁଠିକି ପ୍ଲାଟୁଟା ବହୁତ ସମୟ ପର୍ଯ୍ୟନ୍ତ ରହୁଛି। ଅନ୍ୟପଟେ ଚିନ୍ତା ବଢ଼ାଇଛି 4 ଜିଲ୍ଲା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଭଦ୍ରକ। ଏହି 4 ଜିଲ୍ଲାରେ ସଂକ୍ରମଣ କମୁନଥିବାରୁ ମାଇକ୍ରୋ କଣ୍ଟେନମେଣ୍ଟକୁ ଜୋରଦାର କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଥିସହ ତୃତୀୟ ଲହରକୁ ଆଖିଆଗରେ ରଖି ଟିକାକରଣକୁ ତ୍ୱରାନ୍ୱିତ କରିବା ଜରୁରୀ ହୋଇପଡ଼ିଛି। ଯେଉଁ ରାଜ୍ୟରେ ସଂକ୍ରମଣ ବଢ଼ୁଛି ସେଠାରୁ ଆସୁଥିବା ଲୋକମାନଙ୍କ ଉପରେ ନଜର ରଖିବା ନିହାତି ଦରକାର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭାଇରସ୍ ଟ୍ରାନ୍ସମିସନ ଚେନ୍ଟାକୁ ବ୍ରେକ୍ କରିବା ପାଇଁ ସେଟା ଗୋଟେ ବହୁତ ଭଲ ଉପାୟ, ଯେଉଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ଟା, ଆଉ ତେଣୁ ସେଟାକୁ ଆମର ବହୁତ ଭଲରେ ଯଦି ଆମେ ଇମ୍ପ୍ଲିମେଣ୍ଟ କରିଦେଇପାରିବା, ଯେଉଁ ଜାଗାରେ ପକେଟ୍ ସବୁ କିଛି କେସ୍ ଅଧିକା ବାହାରିଲା ସେ ଜାଗାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ଅନ୍ୟପକ୍ଷରେ ଅକ୍ସଫାର୍ମର ରିପୋର୍ଟ ଅନୁସାରେ ମେ ମାସ ସୁଦ୍ଧା 50% କୋଭିଡ୍ ମାମଲା ଓଡ଼ିଶାର ଗ୍ରାମାଞ୍ଚଳରେ ଥିଲା, ତେଣୁ ତୃତୀୟ ଲହରକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଫୋକସ୍ରେ ଗ୍ରାମାଞ୍ଚଳ ରହିବା ଦରକାର ବୋଲି ଅକ୍ସଫାର୍ମର ରିପୋର୍ଟରେ କୁହାଯାଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।